Hello everyone, welcome and welcome back to my channel Cooking and Lifestyle. आज ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସି ଗୋଟେ ୟୁନିକ୍ ବାଲା ରେସିପି ଯୋଉଟାକି ଏବେ ଟ୍ରେଣ୍ଡିଂ ଆଉ ଭାଇରାଲରେ ପୁରା ଚାଲିଛି। ସେଇଟା ହେଉଛି ଗାର୍ଲିକ୍ ବ୍ରିଞ୍ଜଲ୍ ଫ୍ରାଏ। ତ ଚାଲନ୍ତୁ ଗାର୍ଲିକ୍ ବ୍ରିଞ୍ଜଲ୍ ଫ୍ରାଏ ବନେଇବା ପାଇଁ ଫାଷ୍ଟ ତାର ଗୋଟେ ମସଲା ରେଡ଼ି କରି ନେବା। ତ ମସଲାରେ ମୁଁ ଏଇଠି ନେଇଛି କିଛି ଲଙ୍କା, କିଛି ରସୁଣ ଆଉ କିଛି ଲୁଣ ଆଉ କିଛି ସୋରିଷ ତେଲ ଆଉ ସୋରିଷ ଏଇ ସବୁକୁ ଦେଇକି ବ୍ଲେଣ୍ଡିଂ କରିକି ନେଇ ଆସିବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଆଣି ସାରିଲା ପରେ ମୁଁ ଏଇଠି ବାଇଗଣକୁ ସବୁ କାଟି ନେଉଛି। ତ ବାଇଗଣଟାକୁ ଏମିତି ମଝିରୁ କଟ୍ କରିକି ତାର ମାନେ ଡେମ୍ଫ ଥିବା ଅବସ୍ଥାରେ ତାକୁ ଏମିତି ହିଁ କାଟିବେ ଗୋଲ ଗୋଲ କରିକି। ଆଉ ଗୋଲ ଗୋଲ କରିକି କାଟି ସାରିବା ପରେ ତା ମଝିରୁ ତାକୁ କ୍ରସ୍ କରିକି ତାକୁ ଏମିତି ଆମକୁ ଚିହ୍ନ ଦେଇଦେବାର ଅଛି, ଯାହାଦ୍ୱାରା କି ସେ ଯେଉଁ ମସଲାଟା ବନେଇଛନ୍ତି ତା ଭିତର ପର୍ଯ୍ୟନ୍ତ ଆମର ଯାଇପାରିବ ଆଉ ବାଇଗଣଟା ସୁପର ଟେଷ୍ଟି ଆଉ ଭଲସେ ସିଝି ବି ପାରିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କାଟି ସାରିଲା ପରେ ଦେଖୁଛି ମୁଁ କେମିତି କାଟିଛି, ଆପଣମାନେ ଠିକ୍ ସେମିତି ହିଁ କାଟିବେ। ତ ଏଇଠି ଦେଖି ନିଅନ୍ତୁ ବାଇଗଣଟାକୁ ଏମିତି ହିଁ ଆମକୁ କ୍ରସ୍ କରିକି କାଟିବାର ଅଛି ମଝିରୁ। ତ ତାପରେ ଚାଲନ୍ତୁ ସେଇ ମସଲାଟାକୁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି ଆଉ ସେଥିରେ ମୁଁ ଦେଇଦେଇଛି କିଛି କାଶ୍ମୀରୀ ରେଡ଼୍ ଚିଲି, କିଛି ଗରମ ମସଲା ଆଉ କିଛି ବେସନ। ତ ଏଇ ତିନିଟା ଜିନିଷକୁ ଦେଇକି ମୁଁ ଏଇଠି ଟିକେ ଭଲସେ ଗୋଳେଇ ନେଉଛି। ମୁଁ ବେସନଟା ଦେଇଛି କି ଭଲସେ ଯେମିତି ମାନେ ବାଇଗଣ ଉପରେ ଯେମିତି ବାଇଣ୍ଡିଂ ହେଇକି ରହିପାରିବ ସବୁ ମସଲା ଗୁଡ଼ାକ, ତ ସେଇଥିପାଇଁ ମୁଁ ଏଇଠି ବେସନ ଟିକେ ଦେଇଛି। ତ ଆର ଗୋଟେ ଭଲସେ ଗୋଟେ ଗୋଳେଇକି ମୁଁ ଏଇଠି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ବାଇଗଣ ଗୁଡ଼ାକୁ ସବୁ ସେଥିରେ ଯେମିତି ମ୍ୟାରିନେଟ୍ କରନ୍ତି ତ ସେମିତି ଟାଇପ୍ରେ ଭଲସେ ତା ଭିତର ପର୍ଯ୍ୟନ୍ତ ଲଗେଇକି ତାକୁ ଗୋଟେ ମ୍ୟାରିନେଟ୍ ଟାଇପ୍ର କରିଦେବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି ହିଁ କରିବାକୁ ଅଛି ଆମକୁ। ତ ଏମିତି ସବୁ ବାଇଗଣ ଉପରେ ଏମିତି ମସଲାଟାକୁ ଏମିତି ଲଗାଇ ଦେବାର ଅଛି। ତ ସବୁ ବାଇଗଣରେ ମୁଁ ଏମିତି ଲଗେଇକି ନେଇ ଆସିଛି। ତ ଚାଲନ୍ତୁ ଏ ବାଇଗଣକୁ ଆଜି ଆମେ ବଟରରେ ଫ୍ରାଏ କରିବା, ଦେଖିବା ୟାର ଟେଷ୍ଟଟା କେମିତି ଲାଗୁଛି। ତ ସେଥିପାଇଁ ମୁଁ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇକି ଗୋଟେ କଡ଼େଇ ବସାଇ ନେଇଛି। ଆଉ କଡ଼େଇ ଭଲସେ ଗରମ ହେବା ପରେ ସେଥିରେ ଗୋଟେ ମାନେ ବଟରର କ୍ୟୁବ୍ ଦେଇଥିଲି। ଆଉ ବଟରଟା ଭଲସେ ଏଇଠି ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ସେ ଯେଉଁ ବାଇଗଣର ପିସ୍ ଗୁଡ଼ାକୁ ଏଇଥିରେ ଦେଇଛି। ତ ୟାକୁ ଦେଇସାରିକି ଆମେ କିଛି 5ରୁ 7 ମିନିଟ୍ ପାଇଁ ଫାଷ୍ଟ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି ତାକୁ ଏମିତି ଆମକୁ ଫ୍ରାଏ କରିବାର ଅଛି, ଯେମିତି ବାଇଗଣଟା ଭଲସେ ସିଝିଯିବ ଆଉ ପୋଡ଼ିବନି, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଏମିତି ଛାଣି ହେଇଯିବ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ନାଲି ନାଲି କଲର୍ର ବାଇଗଣଟା ହେଇଯାଇଛି ଆଉ ଭଲସେ ସିଝି ମଧ୍ୟ ଯାଇଛି। ତ ୟାକୁ ବାସ୍ ଆମକୁ ଖାଲି ଏମିତି ଏପଟ ସେପଟ କରିକି ଟିକେ ଫ୍ରାଏ ହୋଇଗଲା ପରେ ଆମକୁ କାଢ଼ି ନେବାର ଅଛି। ତ ସେକେଣ୍ଡରେ ମୁଁ ଆଉ ବାକି ସବୁ ବାଇଗଣକୁ ସେମିତି ସେମ୍ ପ୍ରୋସେସ୍ରେ ହିଁ ଏମିତି ବଟରରେ ଫ୍ରାଏ କରିଦେଇଛି। ଆପଣମାନେ ସେ ସଠିକ୍ ପ୍ରୋସେସ୍ରେ ଯଦି ବାଇଗଣଟାକୁ ଫ୍ରାଏ କରିବେ ଦେଖିବେ ବାଇଗଣଟା ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ମୁଁ ତ ଫାଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି, ମୁଁ ଜାଣିନଥିଲି ଏଇଟା ଏତେ ଟେଷ୍ଟି ଆଉ ୟମି ଲାଗିବ ବୋଲି। ଆଉ ଦେଖନ୍ତୁ ବାଇଗଣଟା ଏମିତି ଫ୍ରାଏ ହେଇଗଲା ପରେ ସବୁ ବାଇଗଣକୁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ଆମର ବନିକି ରେଡ଼ି ହେଇଯାଇଛି ଭାଇରାଲ୍ ଗାର୍ଲିକ୍ ବ୍ରିଞ୍ଜାଲ୍ ଫ୍ରାଏ। ତ ଆପଣମାନେ ଥରେ ନିହାତି ଏଇ ରେସିପିଟାକୁ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ କେମିତି ହେଇଥିଲା ଏ ରେସିପିଟା। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।